ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବର୍ତ୍ତମାନର ସମୟ ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ସ୍ୱଚ୍ଛତା ଆଡ଼କୁ ପାଦେ ପାଦେ ବଢୁଥିଲା ବେଳେ ବିଜେପି ଦଳର ନେତାମାନେ କଳଙ୍କ ବୋଳିବାରେ ଲାଗିଛନ୍ତି। ଆମେ ଏଠି କହି ରଖୁ, ପଳସାଖମଣ ପଞ୍ଚାୟତର ବନମାଳୀ ନାୟକ ଖୋଦ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ରାଘବ ମଲ୍ଲିକ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏତଲା ମଧ୍ୟ ଦାୟର କରିଛନ୍ତି। ଏ ଯୋଉ ସଙ୍ଗୀନ ଅଭିଯୋଗ କଥା ଆମେ କହୁଛେ, ବନମାଳୀଙ୍କର ଏତଲା କହୁଛି, ତାଙ୍କ ସହଧର୍ମିଣୀକୁ ଅର୍ଥ ତାଙ୍କ ସ୍ତ୍ରୀ ବନିତାକୁ କୁଆଡ଼େ ଏକ ମାସ ଧରି ଗ୍ୟାପ୍ କରିକି ଉଠେଇ ନେଇଛନ୍ତି ରାଘବ ମଲ୍ଲିକ ବୋଲି କୁହାଯାଏ। ତା ସହିତ ପାଶବିକ ଅତ୍ୟାଚାର ମଧ୍ୟ କରିଛନ୍ତି ବୋଲି ଏ କଥା ମଧ୍ୟ କୁହାଯାଏ। ତେବେ ଏଇ ଖବର ପ୍ରସାରଣ ପାଇଁ ବା ଖବର ପ୍ରସାରଣ ହେବା ପରେ ଆମେ ସାମ୍ବାଦିକ ହିସାବରେ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଛୁ। ତଥ୍ୟରୁ ଆମେ ନିଶ୍ଚିତ ହେଇଛୁ ଯେ ରାଘବ ମଲ୍ଲିକ ବନିତା ପାଖକୁ ଯେଉଁ ମେସେଜ ଦେଉଥିଲେ, ଯେଉଁ ବାର୍ତ୍ତାଳାପ କରୁଥିଲେ, ସେ ଅଡିଓ ଏବେ ମୋବାଇଲ କି ମୋବାଇଲ ସବୁ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି କଳଙ୍କିତ ବିଧାୟକ ପ୍ରାର୍ଥୀ ଦଶପଲ୍ଲା ମାଟିରେ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରିବାରେ ବ୍ୟସ୍ତ ଥିଲାବେଳେ ବିଜେପି ଦଳକୁ ଏକ ସାଂଘାତିକ କଳଙ୍କ ବୋଳିବାର ଲକ୍ଷଣ ଦେଖାଦେଉଛି। ତେଣୁ ଆସନ୍ତୁ, ବିଜେପି ନେତା ରାଘବ ମଲ୍ଲିକ କ'ଣ କହିଛନ୍ତି, ତାଙ୍କର ଅଡିଓ ଏବେ ଆମେ ଶୁଣିବା। ହ୍ୟାଲୋ। ହ୍ୟାଲୋ। ହଁ, ଆରେ ବନିତାକୁ ପଠେଇଦେଲୁ, କିଏ ଅଛ? କିଏ କହୁଥିଲେ? ଆରେ ବନିତାକୁ ଫୋନଟା ଦିଅ, କିଏ କହୁଥିଲେ ଜାଣିବୁ। କିଏ କହୁଥିଲେ କହୁନାହାନ୍ତି? ଆରେ ବନିତାକୁ ଫୋନଟା ଦିଅ। ବନିତା ନାହିଁ। ଆରେ ବନିତା ଫୋନଟା ଦିଅ, କିଏ କହୁଥିଲେ ଜାଣିବୁ। ତା ପାଖରେ କଣ କାମ ଅଛି? କଣ ହେଲା? ତା ପାଖରେ କଣ କାମ ଅଛି? କଣ କାମ ଅଛି? ହଁ। ଠିକ ଅଛି। ହଁ। ହ୍ୟାଲୋ। ହ୍ୟାଲୋ। ହଁ, କଣ ହେଲା? ଏଇ। ଏ ତୁ ରଙ୍ଗ ଦେଖେ ନା। ଶୁଣେ। ହଁ, କଣ ଶୁଣିବି ମ? କଣଟା ଶୁଣିବି? ବନି ବନିତାକୁ ଫୋନ ଏ, ତୁ ଦିଏ ତାର ନ ତ କଣ ଗାଣ୍ଡିରେ କରୁଛୁ? ବାଡି ପୁରେଇକି ଟେକି ଦେବି। ତୁ ଏ ତାର ମା କଣ ଆଜ୍ଞା। ବେ? ଆଁ? ମା ତୁ ତୁ ଗୁଟାର ମା ଆଜ୍ଞା। ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ। ହଁ, କଣ ଶୁଭୁନି ନା କଣ? ଆରେ ତୁ କିଏ? ବନିତାକୁ ଫୋନ ଦିଏ। ଆରେ ବନିତା ନମ୍ବର, ତୁ କିଏ କହୁଛୁ? ତମେ କିଏ କହୁଛ କି? ଆରେ ତୁ ପରା କହୁଥିଲୁ, ତୁ ମୋ ପୁରା ବନିତାକୁ ନେଇଯାଇଥିଲୁ କହୁଥିଲୁ। ତୁ ଆରେ ବୁଲି ବୁଲି ପ୍ରଚାର କରୁଛୁ। ତାକୁ ତାକୁ ମୋବାଇଲ ଦିଏ। କିଏ କହୁଥିଲା? ତା ସହିତ ନୁହଁ। କିଏ କହୁଥିଲା? ଆଁ? କିଏ କହୁଥିଲା? ତୁ ବୁଲି ବୁଲି କହୁଥିଲୁ। କିଏ ତୁ କହୁଥିଲା? ମତେ ଚିହ୍ନିଛୁ କିଏ ନା ବୋଲି ତ? ତୁ ବୁଲି ବୁଲି କହୁଥିଲୁ। ତୁ ନା ତୁ ଜାଣିଛୁ ମତେ କିଏ ବୋଲି ତ? ଆଁ? ଗାଡି ପଛେ ପଟେ ବାନ୍ଧିକିରି ଶବ କରି ତୋ ଗାଁ ନେଇ ଛାଡ଼ିଦେବି। ହଁ। ତୋ କାଇଁ ବୋପା ପିଠିରେ କାଇଁ ପଡିବନି। ଚେଷ୍ଟା କରୁନ, କରୁନ। ତୋ ବୋପା ପିଠିରେ ପଡିବନି ପୁଅ। ହଁ। ତୁ ମତେ ଜାଣିନୁ କିଏ ସେ। ଏଇଠି ଏ ଚୁର ଭଳିଆ, ଚୁର ଭଳିଆ ବୁଦ୍ଧିରା କାଇଁ କରୁଛୁ? ଆଁ? ତୁ ଚୋର ଶୁଣେ। ଭଳିଆ କରୁଛୁ, ଭାବୁଛୁ କି ଶୁଣେଟି। କିଛି କରିପାରିବନି ହେଲେ ଭାବୁଛୁ କି? ଶୁଣେଟି। ହଁ, ମୁଁ ତୁ ଶୁଣିବି କଣ ମ? କହିଥିଲୁ ଯେ ତାକୁ ନେଇ, ତାକୁ ମୁଁ ତୋର ନେଇକି ଯାଇଥିଲି କହିଥିଲୁ। ଏ ଶୁଣେ, ତୋର ତୋର କଣ କାମ ଅଛି ତା ପାଖରେ? ତାପରେ କାମ ଅଛି। ଆଁ, କଣ କାମ ଅଛି ତୋର? ତାର ତାପରେ କଣ କାମ ଅଛି ସେ ଜାଣିଛି, ମୁଁ ଜାଣିଛି। ହଁ, ତୁ କିଏ ତୁ ରେ? କଣ ଜାଣିଛୁ? କାଇଁ କହିଲୁ? ହେଁ? ଯିବି ଧରିକି ଘୋଷାଡ଼ିକି ଆଣିବି ଗାଡି ବାନ୍ଧିକି। ଜାଣିଛୁ କିଏ ଅଛି ବୋଲି? ହଁ, ମୁଁ ଜାଣିଛି, ଜାଣିଛି। ତୁ ଆସୁନୁ, ତୁ ଥାନା କୋଉଠୁ ଆସେ, ମିଡିଆ ଲଗେଇକି ଠିକ ତତେ ଅଛି, କଣ ରହ। କରିବୁ? ତୁ ଚିହ୍ନି ପାରୁଛୁ? ତୁ ଶୁଣେଟି। ହଁ। ତୁ ଜାଣିନୁ ତ, ହଉ ଦେଖିବୁ ରହ। ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି, ହେଲା। ଶୁଣିଲେ ତ ଦର୍ଶକ ବନ୍ଧୁ, ଅଡିଓରେ କିଭଳି ଭାବରେ ଧମକ ଚମକ ଦେଇଛନ୍ତି ବନିତାର ସ୍ୱାମୀ ବନମାଳୀ ନାୟକକୁ, ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି, ଶୁଣିଲେ ତ ନିଶ୍ଚୟ। ଏବଂ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଲି, ଯେଉଁ ତାଙ୍କର ମେସେଜ ଗୁଡ଼ିକ ହ୍ୱାଟ୍ସଆପରେ ଥିଲା, ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଉପସ୍ଥାପନ କଲୁ। ତା ସହିତ ଖବର କାଗଜ, ସମ୍ବାଦ କାଗଜ ମଧ୍ୟ ଆଜି ପ୍ରସାରଣ ହେଇଛି 28 ତାରିଖ ଦିନ ଏବଂ ସକାଳ ଖବର କାଗଜ ମଧ୍ୟ ପ୍ରସାରଣ ହେଇଛି ଏବଂ ଆଉ ମଧ୍ୟ ନନ୍ଦିଘୋଷ ଟିଭି ମଧ୍ୟ ଆଜି ପ୍ରଚାର ପ୍ରସାର ହେଇସାରିଛି। ତେବେ ବିଭିନ୍ନ ପ୍ରକାର ତଥ୍ୟକୁ ଅନୁଧ୍ୟାନ କରି ପୋଲିସ ପ୍ରଶାସନ ତରଫରୁ କେବେ ରାଘବ ମଲ୍ଲିକକୁ ଗିରଫ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।